ଆପଣ ନାଁଟା ସର୍ବପ୍ରଥମେ କହିବେ। ଶ୍ରୀନିବାସ ସାହୁ। କେତେ ବର୍ଷ ହେଲାଣି ଆଜ୍ଞା ଏଠି ଅଭିନୟ କରୁଛନ୍ତି? ଏ ଅନୁଷ୍ଠାନରେ ବହୁ ମୋ ପିଲାବେଳୁ ମୁଁ ଜଡ଼ିତ, କିନ୍ତୁ ରୋଲ୍ କରୁନଥିଲି। ଏବେ 14 ବର୍ଷ ହେଲା ପିଲାଙ୍କ ସାଙ୍ଗରେ ରହୁଛି। ଆଜ୍ଞା ଆପଣଙ୍କ ଅମଳରେ ଯେମିତି ରାମଲୀଳା ହେଉଥିଲା, ବର୍ତ୍ତମାନ ରାମଲୀଳା ହେଉଛି, ଦୁଇଟା ଭିତରେ କ'ଣ ଫରକ ଦେଖୁଛନ୍ତି ଆପଣ? ସେତେବେଳେ ଭଲ ହେଉଥିଲା, ପାଠରେ ମାନେ କେହି କାହାକୁ ଛାଡ଼ୁନଥିଲେ, କିନ୍ତୁ ଏଇ ଯେଉଁ ସାଜସଜ୍ଜାଟା ସେମାନଙ୍କର କମ୍ ଥିଲା। ବର୍ତ୍ତମାନ ସାଜସଜ୍ଜା ଢେର, କିନ୍ତୁ ଟିକେ କମି ରହିଛି ତାଙ୍କଠୁ ନିଶ୍ଚିତ ଭାବରେ। ନିଶ୍ଚୟ ରିକ୍ୱେଷ୍ଟ କରିବୁ ଆଜିର ଆପଣଙ୍କର ଯେଉଁ ଫେଭରାଇଟ୍ ଡାଇଲଗ୍ କି ଗୀତ ଗୋଟେ ଅଛି ତା ଆମ ଦର୍ଶକଙ୍କ ଗହଣା ଆଜ୍ଞା ଶୁଣିବୁ। ସେ ମନ୍ଦଧରି ଅଛନ୍ତି, ଧରି ଦିଅନ୍ତୁ ଆଜି ଅକ୍ଷର ମରିଯାଇଛି, ତ ସେଇଟା କେମିତି ପରିବେଷଣ କରି ଶୁଣିବୁ ସେଇ କଥା। ହେ ପୁତ୍ର ଶୋକା ବିଧୁରା ରାଣୀ, ଓ ବୀର ରମଣୀ ବୀର ପତ୍ନୀ ହୋଇ ପୁତ୍ର ଶୋକରେ ଏପରି ଭୀରୁ ବାକ୍ୟ ପ୍ରୟୋଗ କରିବା ହୋଇ ବୀର ତରୁଣୀ ଆରେ ରମଣୀ ମଣି ଆରବାନରେ ଯାହା ଦଣ୍ଡ ପ୍ରତାପେ ନବଖଣ୍ଡ ବ୍ରହ୍ମାଣ୍ଡ ଯାଉଅଛି ହରିରେ ରାମାମଣି ହୋଇତୁ ତାହାର ବିରୁବାଣୀ ଶତ୍ରୁ ଦେବେ ଶୁଣିବେ ତାଳି ମାରି ହସିବେ ମରଣ ଶ୍ରେୟସ୍କର ଜାଣିବେ ରାମାମଣି ହୋଇତୁ ତାହାର ବିରୁବାଣୀ। ବର୍ତ୍ତମାନ ଯେଉଁ ଯୁବପିଢ଼ି ଆଜ୍ଞା ଅଛନ୍ତି ତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ ଶୁଭେଚ୍ଛା ବାର୍ତ୍ତା ଦେବେ, ଯେମିତି ଏଇ ରାମଲୀଳା ଅନୁଷ୍ଠାନ ଆଜ୍ଞା ଚିରଦିନ ପାଇଁ ବଞ୍ଚିକି ରହିବ, ଆଉ ଆପଣ ଯେମିତି ଡେଡିକେଟେଡ୍ ଦେଇକି ଅନୁଷ୍ଠାନ ବଞ୍ଚେଇକି ରଖୁଛନ୍ତି ସେମାନେ ମଧ୍ୟ ବଞ୍ଚେଇକି ରଖିବେ। ନାଇଁ, ଇଏ ତ ଆମର ଯେଉଁ ରାମଲୀଳା ବର୍ତ୍ତମାନ ଚାଲିଛି ଏଇଟା ହେଉଛି ତୃତୀୟ ମାନେ ଯେତେବେଳେ ଆସିଲେ ଆମେ ବହୁତ ଖୁସି ହେଲୁ, ଯାହା ହଉ ଆମ ଗାଁରେ ରାମ ନାଟକ ପରମ୍ପରା ବଜାୟ ରହିବ। ସେମାନଙ୍କୁ ଆମେ ସାହାଯ୍ୟ ଦେଲୁ, ଆର୍ଥିକ ସାହାଯ୍ୟ ଦେଲୁ, ମାନସିକ ବଳ ମଧ୍ୟ ଦେଲୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ମଧ୍ୟ ଶିଖେଇଲୁ। ଆଜି 14 ବର୍ଷ ହେଲା ସେମାନେ ଚାଲିଛନ୍ତି, ଆଉ ସେମାନଙ୍କୁ ମଧ୍ୟ ବାର କହୁଛି ଅର୍ଥର ଅଭାବ ପଡ଼ିବନି। ଯଦି ଆମେ ସମସ୍ତେ ଏକତ୍ରିତ ହୋଇ ରାମ କାର୍ଯ୍ୟ କରିବା, ଅର୍ଥର ଅଭାବ ପଡ଼ିବନି, କିନ୍ତୁ ତୁମେ ମନୋବଳ ରଖିକି କାର୍ଯ୍ୟ କଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଭଲ ପରିବେଷଣ କରିବା, ଲୋକମାନଙ୍କ ମନୋବଳ ନିଶ୍ଚୟ ପ୍ରତିକ୍ରିୟା ରଖୁଥିଲେ ତ ନିଶ୍ଚୟ ଧନ୍ୟବାଦ ଦେବା ସବୁ କଳାକାର ଭାଇ ଭଉଣୀମାନଙ୍କୁ, ସେମାନେ ଆସି ନିଜର ବହୁମୂଲ୍ୟ ସମୟରେ ଆମ ବିଷୟ ଦେଇଛନ୍ତି ଏବଂ ନିଶ୍ଚୟ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେବା ସହିତ ଅନୁଷ୍ଠାନର ଆହୁରି ଉନ୍ନତି କାମନା କରୁଛି। ଜୟ ଶ୍ରୀରାମ।